Hi, hello, good morning friends. Actually ମୁଁ ଗାଁକୁ ଆସିଛି। ଭିଡ଼ିଓ ମୋର ବହୁତ ଗୁଡ଼େ ଭିଡ଼ିଓ ଅପଲୋଡ଼ ହେଇପାରୁନି। ତ ଏଠି ନେଟୱାର୍କ ଟିକେ ଫ୍ଲକ୍ଚୁଏଟ୍ ରହୁଛି, ସ୍ଲୋ ରହୁଛି, ତ ସେଥିପାଇଁ ବେଶୀ ଅପଲୋଡ଼ କରିପାରୁନି। ବହୁତ ସାରା ଜିନିଷ, ଗାଁର ଏନଭାରମେଣ୍ଟ ଜାଣିଥିବେ, ବହୁତ ବଢ଼ିଆ। ତ ଏଠିକାର ମୁଁ କିଛି ବି ସେୟାର କରିପାରୁନି। ତ ଆଜି କିଛିଟା ଭିଡ଼ିଓ ମୁଁ ସୁଟ୍ କରି ରଖିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଆଜିରେ ଗାଁରେ ସବୁ କ'ଣ କ'ଣ କରିଛୁ। ସକାଳୁ ସକାଳୁ ବାପା ଭାଇ ଯାଇକିନା ମାଛ ଧରି ଆଣିଛନ୍ତି ଆମ ଗାଁ, ସରି, ଗାଁର ନୁହେଁ, ଆମର ନିଜର ପୋଖରୀରୁ ମାଛ ଧରା ହେଇଛି। କେତେ ବଡ଼ ବଡ଼ ଦେଖନ୍ତୁ, ଧରା ହେଲା ଆଜି ମାଛ। ମୁଁ ମୁଣ୍ଡ ଟିକେ ଭଲ ପାଏ ବୋଲି ବାବାଙ୍କୁ କହିଲି, ତାକୁ ଦୁଇ ଫାଳ କରିବନି, ଗୋଟେ ପୁରା ରଖିବ, ଆଜି ମାଛ ଭଜା ଯେଉଁ ମୁଣ୍ଡଟା ମୁଁ ଖାଇବି। ତାପରେ ଦିନରେ ଖିଆ ସରିଲା ପରେ ରାତିରେ ଭାଇ ଯାଇକିନା ଦେଶୀ କୁକୁଡ଼ା କେଉଁଠୁ ନେଇକିନା ଆସିଥିଲା, ଯେଉଁଟାକି ଦେଶୀ ଚିକେନ୍ ରାନ୍ଧିବା ପାଇଁ, କାହିଁକିନା ଦିଦି ଟିକେ ଭଲ ପାଏ, ସେଥିପାଇଁ ଦେଶୀ ଚିକେନ୍ ନେଇକିନା ଆସିଲା। ଆଉ ଦେଶୀ ଚିକେନ୍ ଚୁଲିରେ ନ ରୋଷେଇ ହେଲେ ତାର ଟେଷ୍ଟଟା ଜାଣିଥିବେ, ବିଲକୁଲ ବି ଆସିବନି। ସେ ପୁଣି ମୋ ଦିଦି ହାତ, ଦିଦିର ସ୍ପେଶାଲ୍, ସେ ବହୁତ ବଢ଼ିଆ ରାନ୍ଧେ। ତ ଆଜି ତା ହାତରେ ସେ ରାନ୍ଧିଲା ରାତିରେ ଚିକେନ୍। ସବୁ ମୋ ପାଇଁ ହେଇଥିଲା, ଯେହେତୁ ମୁଁ ଯେଉଁ ଜିନିଷ ଭଲ ପାଏ, ସେଇ ଜିନିଷ ଆଜି ସବୁ ରନ୍ଧା ହେଇଛି ଘରେ। ଅଲରେଡ଼ି ସରିଗଲାଣି, ବହୁତ ଲେଟ୍ ବି ହେଇଯାଇଥିଲା ରାତିରେ। ମୁଁ ଜଷ୍ଟ ଖାଲି ସୁଟ୍ କରି, ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେଉଁ ଟାଇପ୍ର ଟେଷ୍ଟ ବି ଲାଗୁଥିବ, ଆପଣ ଜାଣିପାରୁଥିବେ ତା କଲର୍, ତା ଟେକ୍ସଚର୍ରୁ ଦେଖି। କାହାକୁ କାହାକୁ ଚୁଲି ରୋଷେଇ ପସନ୍ଦ, ଆପଣ ମାନେ ସମସ୍ତେ ସେୟାର କରିବେ। ଆଉ ଅବିକା ରୋଷେଇ ସରିବା ସରିବା ହେଇଗଲାଣି। ଆମେ ସମସ୍ତେ ମିଶିକିନା ଘରେ ଆଜି ଖାଇଲୁ, କଦଳୀ ପତ୍ରରେ ଆଣିକିନା ଖାଇଲୁ। ପ୍ରାୟ ସମସ୍ତେ ମନା କରନ୍ତି କଦଳୀ ପତ୍ର ଖାଆନ୍ତିନି ବୋଲି, କିନ୍ତୁ ଆମକୁ ଭଲ ଲାଗେ, କଦଳୀ ପତ୍ରରେ ଟିକେ ଖାଇଲେ ଭଲ ଲାଗେ। ଆମ କେମିତି ଲାଗୁଛି? ଚୁଇଁ କହିଲା, ମୋର ଭିଡ଼ିଓ କରନି। ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ପ୍ଲିଜ୍, thank you. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Thank you, Jay Jagannath. Rudra କରିଥାନ୍ତା, ରୁଦ୍ର ସାଙ୍ଗରେ ପିଜି।